जय जगन्नाथ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟିଏ ଷ୍ଟୋରୀ ଶୁଣିବା ଏବଂ ନୂଆ କିଛି ଶିଖିବା। ସବୁଦିନ ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁଁ ଉଠିଯାଏ ଏବଂ ନିଜର ବ୍ରେକଫାଷ୍ଟକୁ ମୁଁ ନିଜେ ତିଆରି କରି ଖାଏ। ଯେତେବେଳେ ମୁଁ ଟ୍ରେନିଂ ଗ୍ରାଉଣ୍ଡ ପାଇ ରାସ୍ତାରେ ବାହାରୁଥିଲି, ସେହି ସମୟରେ ରାସ୍ତାରେ କେହି ବି ରହୁନଥିଲି, କାରଣ ମୁଁ ଯେତେବେଳେ ଟ୍ରେନିଂ ପାଇ ବାହାରୁଥିଲି ସେତେବେଳେ ତ କେହି ବି ନିଦରୁ ଉଠୁନଥିଲି। ଏବଂ ଟ୍ରେନିଂ ଗ୍ରାଉଣ୍ଡରେ ପହଞ୍ଚି ଯେତେବେଳେ ମୁଁ ପ୍ରାକ୍ଟିସ୍ ଷ୍ଟାର୍ଟ କରୁଥିଲି ସେତେବେଳେ ସେଇଠାରେ କେହି ମଧ୍ୟ ରହୁନଥିଲି। ଧୀରେ ଧୀରେ ଜଣେ ଜଣେ କରି ସମସ୍ତେ ଆସିଯାଉଥିଲେ, କିନ୍ତୁ ଟ୍ରେନିଂ ଶେଷ କରି ଯେତେବେଳେ ସନ୍ଧ୍ୟାରେ ସମସ୍ତେ ଘରକୁ ପଳାଉଥିଲେ ସେତେବେଳେ ମଧ୍ୟ ମୁଁ 3-4 ଘଣ୍ଟା ଏକ୍ସଟ୍ରା ପ୍ରାକ୍ଟିସ୍ କରୁଥିଲି, କାରଣ ମୁଁ ଯାହା କରୁଥିଲି ସେଇଥିରେ ମୋତେ ବେଷ୍ଟ ଇନ୍ ଦ ୱାର୍ଲଡ ହେବାର ଥିଲା। ଏହି ସମସ୍ତ ୱାର୍ଲଡ ହେଉଛି ଏକ ମହାନ ବ୍ୟକ୍ତିଙ୍କର, ଯାହାଙ୍କୁ ଗଡ୍ ଅଫ୍ ବାସ୍କେଟବଲ୍ ବା ମାଇକେଲ ଜୋର୍ଡାନ୍ ଭାବରେ ଆମେ ସମସ୍ତେ ଚିହ୍ନିଛୁ। ଯେପରି କ୍ରିକେଟରେ ସଚିନ, ଫୁଟବଲରେ ପେଲେ, ଡ୍ୟାନ୍ସରେ ମାଇକେଲ ଜ୍ୟାକସନ୍ ପରିଚିତ, ସେହିପରି ବାସ୍କେଟବଲ୍ରେ ଯଦି କାହାକୁ ସର୍ବୋତ୍ତମ ସ୍ଥାନ ଦିଆଯାଇଥାଏ ତେବେ ସେ ହେଉଛନ୍ତି ମାଇକେଲ ଜୋର୍ଡାନ୍। ଚାଲନ୍ତୁ ଆଜି ତାଙ୍କର ଜୀବନର କାହାଣୀକୁ ଶୁଣିବା ଏବଂ କିଛି ନୂଆ ଶିଖି ନିଜ ଜୀବନରେ ମଧ୍ୟ ପ୍ରୟୋଗ କରିବା। 1963 ବ୍ରୁକଲିନ୍ର ଏକ ବସ୍ତିରେ ସେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ ଗରିବ ପରିବାରରେ ଜନ୍ମ ହୋଇଥିଲେ। ଯେତେବେଳେ ସେ 13 ବର୍ଷର ବୟସ ଥିଲେ ସେତେବେଳେ ତାଙ୍କ ପିତା ଏକ ସେକେଣ୍ଡ ହ୍ୟାଣ୍ଡ ଟି ସାର୍ଟର ବିଜନେସ୍ ଷ୍ଟାର୍ଟ କରିଥିଲେ। ଦିନେ ଜୋର୍ଡାନଙ୍କ ପିତା ଜୋର୍ଡାନଙ୍କୁ ଡାକିଲେ ଏବଂ ଏକ ଟି ସାର୍ଟ ଦେଇ କହିଲେ, ଏହି ଟି ସାର୍ଟଟିର ଦାମ କେତେ ହୋଇଥିବ? ଏବଂ ଜୋର୍ଡାନ କହିଲେ ଯେ $1 ହୋଇଥିବ। ସେତେବେଳେ ତାଙ୍କ ପିତା କହିଲେ ଯେ ଏହାକୁ $2 ବିକିକି ଦେଖାଅ, ଏହାକୁ $2 ବିକିକି ଆସ। ଏହାପରେ ଜୋର୍ଡାନ ସେ ଟି ସାର୍ଟକୁ ନେଇ ନିଜର ବନ୍ଧୁ ଘରେ ଗଲେ ଏବଂ ତାହାକୁ ସଫା କରି ସେ ମାର୍କେଟରେ ପ୍ରାୟ ଦିନ ସାରା ଛିଡ଼ା ହୋଇ ଶେଷରେ ବିକିଦେଲେ। କିଛି ଦିନ ପରେ ତାଙ୍କ ପିତା ତାଙ୍କୁ ପୁନର୍ବାର ଡାକିଲେ ଏବଂ ପୁଣି ଥରେ ଏକ ଟି ସାର୍ଟ ଦେଇ କହିଲେ, ଏହାକୁ $20 ବିକିକି ଆସ। ଜୋର୍ଡାନଙ୍କୁ ଟିକେ ଡାଉଟ ହେଲା ଯେ କିଏ ଏହି ସେକେଣ୍ଡ ହ୍ୟାଣ୍ଡ ଟି ସାର୍ଟକୁ $20 କିଣିବେ, କିନ୍ତୁ ସେ ତାଙ୍କ ପିତାଙ୍କର ଏହି ଆଦେଶକୁ ମଧ୍ୟ ଗ୍ରହଣ କରିଲେ ଏବଂ ସେ ନିଜର ଏକ ସମ୍ପର୍କୀୟଙ୍କ ଘରେ ଯାଇ ସେ ଟି ସାର୍ଟରେ ମିକି ମାଉସ୍ର କାର୍ଟୁନ୍ ପ୍ରିଣ୍ଟ କରି ତାହାକୁ ଧନୀବର୍ଗୀୟ ସ୍କୁଲ ଆଗରେ ନେଇ ଛିଡ଼ା ହୋଇଗଲେ ଏବଂ ସେତେବେଳେ ସେହିଠାରୁ ଯାଉଥିବା ଏକ ଧନୀ ଛୁଆକୁ ସେ ଟି ସାର୍ଟଟି ପସନ୍ଦ ହୋଇଗଲା ଏବଂ ସେ ଧନୀ ଛୁଆର ପିତା ସେ ଟି ସାର୍ଟକୁ $20 କିଣିଲେ ଏବଂ ତାହା ସହ ସେ ଜୋର୍ଡାନଙ୍କୁ $5 ଟିପ୍ ମଧ୍ୟ ଦେଇଥିଲେ। ଏବଂ ଯେତେବେଳେ ସେ ଘରକୁ ପହଞ୍ଚିଲେ ତାଙ୍କ ପିତା ପୁନର୍ବାର ତାଙ୍କୁ ଏକ ଟି ସାର୍ଟ ଦେଲେ ଏବଂ କହିଲେ ଯେ ଏହି ଟି ସାର୍ଟଟିକୁ ଏଥର $200 ବିକିକି ଦେଖ। ଏବଂ ଜୋର୍ଡାନ ଏହି ଇମ୍ପସିବଲ୍ କାମକୁ ମଧ୍ୟ ଗ୍ରହଣ କଲେ ଏବଂ ଟି ସାର୍ଟଟି ନିଜ ପାଖରେ ରଖିଦେଲେ। ସେହି ସମୟରେ ଏକ ଟିଭି ଶୋ ହେଉଥିଲା ଯାହାର ନାମ ଥିଲା ଚାର୍ଲିସ୍ ଆଞ୍ଜେଲ୍ସ ଏବଂ ତାହାର ଅଭିନେତ୍ରୀ ଥିଲେ ଫାରା ଫସେଟ୍। ସେ ସେହି ସମୟରେ ବହୁତ ଲୋକପ୍ରିୟ ଅଭିନେତ୍ରୀ ଥିଲେ। ଦିନେ ସେ ନ୍ୟୁୟର୍କରେ ଏକ ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିଥିଲେ। ଏହି ସମ୍ମିଳନୀର ଶେଷରେ ଜୋର୍ଡାନ କଷ୍ଟେ ମଷ୍ଟେ ଅଭିନେତ୍ରୀଙ୍କର ଅଟୋଗ୍ରାଫ ତାଙ୍କର ସେ ଟି ସାର୍ଟଟିରେ ନେଇଗଲେ ଏବଂ ସେ ନିଜ ସହରକୁ ପୁଣି ଫେରିଗଲେ। ଜୋର୍ଡାନ ତାଙ୍କର ସେହି ଟି ସାର୍ଟକୁ ନେଇ ନିଲାମିରେ ବିକିବାକୁ ଗଲେ ଏବଂ ସେହିଠାରେ ଜଣେ ଅଣ୍ଟରପ୍ରନିୟର ଯିଏକି ଫାରା ଫସେଟଙ୍କର ଫ୍ୟାନ୍ ଥିଲେ ସେ ସେହି ଟି ସାର୍ଟକୁ $1200 କିଣିଥିଲେ। ଯେତେବେଳେ ଜୋର୍ଡାନ ସେହି ପଇସାକୁ ନିଜ ପିତାଙ୍କୁ ଦେଲେ ତାଙ୍କ ପିତା ପ୍ରାଉଡ଼ଲି କହିଲେ ଯେ ଯେତେବେଳେ କୌଣସି ଲୋକ ନିଜର ସମ୍ପୂର୍ଣ୍ଣ ସମ୍ଭାବ୍ୟକୁ କୌଣସି ଏକ କାମରେ ଲଗାଇ ଦିଏ ସେ ସେତେବେଳେ ଯେକୌଣସି ଇମ୍ପସିବଲ୍ କାମକୁ ମଧ୍ୟ ପସିବଲ୍ କରାଇ ଦିଏ ଏବଂ ସେ ଯାହା ଚାହେଁ ତାହା ଆଚିଭ୍ କରିପାରେ। ଏବଂ ସେହି ସମ୍ଭାବ୍ୟ ହିଁ ଜୋର୍ଡାନଙ୍କୁ ବାସ୍କେଟବଲ୍ରେ ସର୍ବଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଥିଲା। ଆଜି ମାଇକେଲ ଜୋର୍ଡାନ ଦୁନିଆର ସର୍ବଶ୍ରେଷ୍ଠ ଆଥଲେଟ୍ସ ମାନଙ୍କ ମଧ୍ୟରୁ ଜଣେ। ତାଙ୍କର ସମ୍ପତ୍ତି ପ୍ରାୟ $1.6 ବିଲିୟନ୍ ଅଟେ। ଦୁନିଆର ସର୍ବଶ୍ରେଷ୍ଠ ଜୋତା କମ୍ପାନୀ ନାଇକ୍ ମଧ୍ୟ ନିଜର ସୁକୁ ଏୟାର ଜୋର୍ଡାନ ନାମରେ ତିଆରି କରୁଛି। ମାଇକେଲ ଜୋର୍ଡାନ ଏକ ବସ୍ତିରୁ ଏକ ବିଲିୟନିୟର ହେବାର ଯାତ୍ରାକୁ ବୁଝାଇବାକୁ ଯାଇ କହିଛନ୍ତି ଯେ କିଛି ଲୋକ ଅଛନ୍ତି କାମ କରିବାକୁ ଚାହାନ୍ତି, କିଛି ଲୋକ ଅଛନ୍ତି କାମ କରିବାକୁ ଭାବନ୍ତି ଏବଂ କିଛି ଲୋକ ଅଛନ୍ତି ଯେ ସେମାନେ କାମ କରିକି ଦେଖାନ୍ତି। ବନ୍ଧୁ, ତେବେ ଆପଣ କେଉଁ ପ୍ରକାର ଲୋକ ହେବାକୁ ଚାହୁଁଛନ୍ତି ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।